ଆମେ ଚମ୍ପାପୁଟରେ ଆଜି କଂଗ୍ରେସ ବର୍ତ୍ତମାନ କଂଗ୍ରେସ ତରଫରୁ ଏକ ମଟରସାଇକେଲ ରାଲି ହୋଇଥିଲା ଏବଂ ପଦଯାତ୍ରା ମଧ୍ୟ କରାଯାଇଥିଲା କରାଯାଇକି ସେଠି ପୁଷ୍ପମାଲ୍ୟ ଦିଆଯାଇଥିଲା ଏବଂ ସେଠି ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚ୍ୟୁରେ ମଧ୍ୟ ପୁଷ୍ପମାଲ୍ୟ ଦିଆଯାଇଥିଲା ଏବଂ ବଡ଼ଚଣା କଂଗ୍ରେସ ତରଫରୁ ଆଜି ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ସବୁ ବଣ୍ଟନ କରାଯାଇଛି, ଖାଦ୍ୟ ଶୁଖିଲା ଖାଦ୍ୟ ଏବଂ ଫଳ ବଣ୍ଟନ କରାଯାଇଛି। 1999 କଂଗ୍ରେସ ସରକାର, ଜାନକୀ ପଟ୍ଟନାୟକ ସରକାର ଏ ହସ୍ପିଟାଲକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଣତ କଲା ପରେ ଯେଉଁ ବିକାଶ ହୋଇଥିଲା ତା ବିକାଶ ବିଜେଡ଼ି ସରକାର ଆସିଲା ପରଠୁ 21 ବର୍ଷର ଆପଣ ଦେଖୁଥିବେ ଏଠି ପୁରା ଅବନତି ଘଟିଛି। ଭିତ୍ତିଭୂମିର ଯେଉଁ ଆଖି ଦୃଶ୍ୟ କିଛି କାର୍ଯ୍ୟ ହୋଇନି, ବର୍ଷା ଦିନେ ବେଶୀ ସାଧାରଣତଃ ବର୍ଷା ଦିନେ ଏଠି ପୁରା ପାଣି ଆସୁଛି, ରୋଗୀମାନେ ଆସିବା ଅସମ୍ଭବ ହୋଇପଡ଼ୁଛି ଏଠି। ଏବଂ ଯେଉଁ କାର୍ଯ୍ୟକ୍ରମ ନେଇଥିଲା କଂଗ୍ରେସ ସରକାର ତା'ର ପୁନରାବୃତ୍ତି କରାଯିବାକୁ ମୁଁ ଦାବି ରଖିବି।